ओम नमो भगवते वासुदेवाय। द्विचत्वारिंशोऽध्याय। रामकृष्णଙ୍କର मथुरा ଯାତ୍ରା। ଶିଶୁକ ଉବାଚ। କହନ୍ତି ବ୍ୟାସଙ୍କ କୁମର, କୃଷ୍ଣ ଯେ ଧଇଲେ ପୟର। ଶୁଣ ରାଜନ କୁରୁବୀର, ପଲଙ୍କେ ବସାଇ ଅକ୍ରୂର। ଯାହା ବିଚାରିଥିଲା ଏତେ, କୃଷ୍ଣ ପୂଜିଲେ ସେହି ମତେ। ଯାହାର ବନ୍ଧୁ ପଦ୍ମନାଭ, ତାହାକୁ କିୟ ବା ଦୁର୍ଲଭ। ଶୀତଳ ମଣହି କରାଇ, କହନ୍ତି ପ୍ରଭୁ ଭାବଗ୍ରାହୀ। ବନ୍ଧୁ ବିଚାରେ ରାଜା କଂସ, ଯେମନ୍ତେ କରିଛି ବିଶ୍ୱାସ। କୃଷ୍ଣ କହନ୍ତି ଶୁଣ ତାତ, ଭଲେ ଅଇଲ ଟିକି ପଥ। ବନ୍ଧୁ କୁଶଳ ଅଛ ଜାଣି, ଭୋତାତ କହ ପରିମାଣି। କଂସ ମାତୁଳ ମୋହ ଛଇ, ଯାଦବ କୁଳ ବ୍ୟାଧି ହୋଇ। ଜୀବନେ ସୁଖ ନାହିଁ କାର, ବନ୍ଧୁ ବାନ୍ଧବ ଯେତେ ମୋର। ବଡ଼ ହୋଇଲା ଦୁଃଖ ଭାର, ତାତ ଜନନୀଙ୍କୁ ମୋହର। ପୁତ୍ର ମାରିବ ଏହି ବାଦେ, ଲୋହ ସାଙ୍କୁଳି ଘେନି ପାଦେ। ଆଜ ମୋହର ଭାଗ୍ୟ ଦେଖ, ଦେଖିଲି ବନ୍ଧୁ ଜନ ସୁଖ। ଭୋତାତ ତୋର ଆଗମନ, ପ୍ରକାଶ କେବଳ କାରଣ। କପଟ ନ କର ତୁ ମୋତେ, କହ ରସ ବହିଚିତେ। କୃଷ୍ଣ ବଚନ କର୍ଣ୍ଣେ ଶୁଣି, ଅକ୍ରୂର କହେ ସାଧୁ ବାଣୀ। ଯାଦବ ବଂଶେ ଦ୍ରୋହ କଲା, ବସୁଦେବକୁ ହାଣୁଥିଲା। ଧନୁ ଉତ୍ସବ ଯାତ୍ରା ଛଳେ, କୋପେ ପେଶିଲେ ମୋତେ ବଳେ। ତାହାର ଜନ୍ମ ଆମ୍ଭ ଘରେ, ନାରଦ କହିଲେ ତାହାରେ। ଶୁଣିଲ ଯେତେ କଷ୍ଟ ଦେଲା, ଭୋନାଥ ନୁହଁଇ ସହିଲା। କିସ କରିବି ଆଉ ମୁହିଁ, ତୁ କି ନ ଜାଣୁ ଭାବଗ୍ରାହୀ। ଅକ୍ରୂର କଥା କୃଷ୍ଣ ଶୁଣି, ହସି କହନ୍ତି ଚକ୍ରପାଣି। ନନ୍ଦକୁ ଡାକିବେନି ଭାଇ, କହନ୍ତି ଅକ୍ରୂର ବସାଇ। ନନ୍ଦକୁ କହନ୍ତି ଅକ୍ରୂର, ମଥୁରା ଯିବା ସଜ କର। ଧନୁ ଉତ୍ସବ ମଧୁପୁର, ଗୋରସ ଘେନି ସତେ ଭାର। ସରଲ ବଣି ଆଦି କରି, ଗୋପରେ ଯେତେ ନର ନାରୀ। ବହନ ସାଜ ରାତ୍ର ଥାଉ, କଂସ ରାଜାର କୋପ ନୋହୁ। ସକଟେ ନାନା ଦ୍ରବ୍ୟ ଭରି, ଆଗ ହୁଅନ୍ତୁ ନର ନାରୀ। ରାଜା ହକରା ଚାରିଦିଗେ, ଲୋକେ ମିଳିଲେ ଧନୁ ଯୋଗେ। ଯେ ଯାହା ମୋତେ ପୂଜା କରି, ତୋଷ କରିବେ ଦଣ୍ଡଧାରୀ। ରାଜନ ହୋଇ ସାବଧାନ, ଅନେକ ମୋତେ ଦେବ ଦାନ। ଅନେକ କରିଛି ସମ୍ଭାର, ନାନାଦି ଧନ ଅଳଙ୍କାର। ଏମନ୍ତେ କହି ରାଜା ଲୋକ, ନନ୍ଦକୁ ଦେଲାକ ଶ୍ରୀମୁଖ। ନନ୍ଦ ଉଠିଲା ବେନି କରେ, ଶ୍ରୀମୁଖ ଲଗାଇଲା ଶିରେ। ଶୁଣି ସାନନ୍ଦ ଗୋପ ବୀର, ଘୋଷଣା ଦେଲା ଗୋପପୁର। ଗୋପାଳେ ବେଗେ ହୁଅ ସଜ, ଆଜ୍ଞା ଦେଉଛି ଭୋଜରାଜ। ଧନୁ ଉତ୍ସବ ମଧୁପୁର, ଗୋରସ ଘେନି ସତେ ଭାର। ଯେ ଯାହା ମୋତେ ବେଗେ ଯାଅ, ଯେ ଯାହା ମୋତେ ବେଗେ ଯାଅ। ରାତ୍ରହୁଁ ଦଣ୍ଡେ ହେନ ରହ, ବିଳମ୍ବ ନ କର କେବେହେଁ। କୋପହ କରିବେ କଂସ ରାଏ, ରାମ ଗୋବିନ୍ଦ ନନ୍ଦ ସଙ୍ଗେ। ରଥେ ମଥୁରା ଯିବେ ବେଗେ, ରାଜାଙ୍କୁ କରିବେ ଦର୍ଶନ। ଦେଖିବେ ଧନୁ ଯାତ୍ରା ମାନ, ରାତ୍ରହୁଁ ଯାଅ ବେଗ କରି। ସକଟେ ନାନା ଦ୍ରବ୍ୟ ଭରି, ଗୋପରେ ଶୁଭିଲା ଘୋଷଣା। ମଥୁରା ଯିବେ ନାରାୟଣ, ରାଜାଙ୍କୁ ଦର୍ଶନ କରିବେ। ମଥୁରା ନଗରେ ରହିବେ, ବନ୍ଦୀ କରିବ ବନ୍ଧୁ ମଧୁପୁରେ। ଲୁଚି ଯେ ଥିଲେ ନନ୍ଦ ଘରେ, ଶୁଣି ଗୋପାଳେ ଛନ ଛନ। ବିକଳ ଗୋପୀଙ୍କର ମନ, ଏକ ଆରେକ ସୁଖ ଚାହିଁ। କହନ୍ତି ବାଇ ପ୍ରାୟ ହୋଇ, ଶୁଣ ଗୋ ସଖୀ ବିପରୀତ।
ଆସି ଯେ ଅଛି କଂସ ଦୂତ ନନ୍ଦ ଗୋବିନ୍ଦ ଆଦି କରି ମଥୁରା ଘେନି ଯିବ ଧରି ନେଇ ମାରିବ ବେନି ଭାଇ ଆବର ନେବ ଗୋରୁ ଗାଈ କେବଲେ ନୁହଁ ଇଏ ମନ୍ତ ହୋଇଛି ମଥୁରାରେ ଜାତ ଯାତ୍ରାକୁ ଯିବେ ବେନି ଭାଇ ରଥ ଦେଇଛି ପଠିଆଇ ରାଜା ନିଯୋଗ ଆବରିବେ ମଥୁରା ନଗରେ ରହିବେ ନନ୍ଦ ଯଶୋଦା ଆଦି କରି ଗୋପରେ ଯେତେ ନର ନାରୀ ଗୋରସ ଦେବେ ରାଜା ଆଗେ ଯାତ୍ରା ଦେଖିବେ ନବରଙ୍ଗେ ପୁଣି ଆସିବେ ଗୋପପୁର ରହିବେ ରାମ ଦାମୋଦର ଶୁଣି ହୁଅନ୍ତି ଶୋକଚିତ ଥୋକେ କହନ୍ତି ଏହି ମତ କି ବୁଦ୍ଧି କରିବା ଗୋ ଏବେ କୃଷ୍ଣ ମଥୁରା ଯେବେ ଯିବେ କେମନ୍ତେ ବଞ୍ଚିବା ଗୋ ଦିନ କୃଷ୍ଣ ଯେ ଆମ୍ଭର ଜୀବନ କହି କାତର କମ୍ପେ କାଏ ମୂର୍ଚ୍ଛିତେ ପଡ଼ିଲେ ଥୋକାଏ ଶିଶିର ଜହ୍ନେ ପଦ୍ମବନ କ୍ଷଣକେ କରଇ ଦହନ କାହାର ଗଲା ମୁଖ ଶୁଖି କେ ଭାବେ ବୁଜେ ବେନି ଆଖି କାହାର ଫିଟିଲା ଅଚଳ କଟି ମେଖଳା ରତ୍ନମାଳ କେ ପଡ଼ି କାନ୍ଦଇ ଧରଣୀ ଦେହ କି ଅବନି ନ ଜାଣି ହା କୃଷ୍ଣ ବୋଲି ମୋହେ ପଡ଼ି କେ ମୁଣ୍ଡ ବେନି କରେ ତାଡ଼ି ଶିରେ କେ ମାରଇ ପଥର ହାହା ଗୋବିନ୍ଦ ହଳଧର କେବଲେ ଜାଣି ବାଟିଆଜ ମୋର ମହିମା ଏବେ ବୁଝ ଅକ୍ରୂର ସଂହାରିବି ମୁହିଁ ରାମ ଗୋବିନ୍ଦଙ୍କୁ ରୁହାଇ କଂସ କି କରିବ ମୋହର ଆମ୍ଭର କୃଷ୍ଣ ବଳିୟାର ଦେଖିଲ ଟିକି ଚକ୍ଷୁ ଦ୍ୱାରେ ଗିରି ତୋଳିଲା ବାମ କରେ ପୂତନା ଆଦି କେଶି ଯାଏ ଗୋବିନ୍ଦ ମାଇଲା ନିର୍ଭୟେ ତାହାର ଭୁଜ ଆଶ୍ରେ କରି ସୁଖରେ ଗୋପରେ ବିହରି ଅକ୍ରୂର ମାରିବା ଗୋ ଆସ କି କରି ପାରିବ ଗୋ କଂସ ଆଜ ଗୋବିନ୍ଦ ଘେନି ଗଲେ ଆମ୍ଭେ ମରିବୁ ଏକାବେଳେ କି କରୁଥିବା ଗୋପପୁର କୃଷ୍ଣ ଯେ ଜୀବନ ଆମ୍ଭର ରାମ ଗୋବିନ୍ଦ ଅନୁରାଗ ଅଳ୍ପ ଦିଶଇ ମୁଖ ରଙ୍ଗ ହୃଦେ ମରି ଲୁହ ବହି ଚିତ୍ର ପ୍ରତିମା ପ୍ରାୟ ହୋଇ ସୁନ୍ଦର ଚାଲିବାର ଠାଣି ଯେମତେ କହେ ମୃଦୁ ବାଣୀ ଅଳପେ ହସି ବାଙ୍କେ ଚାହିଁ କଟାକ୍ଷେ ଜଗତ ମୋହଇ ଯେତେ ସଙ୍କଟୁ ଅଛି ତାରି ଅସୁର ଯେଣେ ଅଛି ମାରି ଏଣେ ନିରେଖି ବନ୍ଧୁ ଜନ କୃଷ୍ଣ ବିୟୋଗ ଦୁଃଖ ମନ ସକଳେ ହୋଇ ଏକ ରୁଣ୍ଡ ଶୋକେ ଚହଳ ଗୋପ ଦାଣ୍ଡ କହନ୍ତି ବିଧାତା ସୁମରି କୃଷ୍ଣର ଗୁଣକୁ ଆବରି ଆହେ ବିଧାତା ବଡ଼ ମନ୍ଦ ଗୋପ ନଗରେ କଲ ଛନ୍ଦ କିରାଇ କୃଷ୍ଣ ସଙ୍ଗେ ସଙ୍ଗ ଏବେ ତୁ କରୁଛୁ ବିଭଙ୍ଗ ଆମ୍ଭର ନ ପୁରିଲା ଆଶ ଅଳପେ କଲୁ ତୁ ନିରାଶ ସ୍ୱଭାବେ ନିଷ୍ଠୁର ତୋ ହିଆ ଆମ୍ଭରେ ନାହିଁ ତୋର ଦୟା ବାଳକ ପ୍ରାୟ ତୋର କର୍ମ କେମନ୍ତେ ସହିବଟି ଧର୍ମ ନୀଳକୁନ୍ତଳ ଚାରୁ ମୁଖ ଦେଖି ଛାଡ଼ଇ ମନ ଦୁଃଖ ବକ୍ର ଚାହାଣି ନାସା ରେଖ ଦେଖି ପାଇଲୁ ମନେ ସୁଖ ସେ ସୁଖ କରାଇଛୁ ଦୂର ଅସାଧୁ କର୍ମ ଯେ ତୋହର ଏମନ୍ତେ ଅକ୍ରୂରକୁ ଚାହିଁ ବୋଲନ୍ତି କୋପଭର ହୋଇ ତୁ ଯେବେ ଅକ୍ରୂର ବୋଲାଉ କ୍ରୂର ସ୍ୱଭାବ କିମ୍ପା ବହୁ ଆମ୍ଭର ଚକ୍ଷୁ ବନମାଳି ତୁ ତାହା ନେଉଅଛୁ ଖେଳି ନନ୍ଦକୁ ମୋର କୃଷ୍ଣ ସଙ୍ଗେ ସୁହୃଦ କଲୁ ଭାବ ରଙ୍ଗେ ଛାଡ଼ିଲୁ ସୁତ ଧନ ଘର ଲାଜ ସ୍ୱଭାବ ବନ୍ଧୁ ବର ପ୍ରୀତି ଯେ କରିଅଛୁ ନୂଆ ଅକ୍ରୂର ନ ଛଡ଼ାଅ ଏହା
ମଥୁରା ନାରୀଙ୍କର ଭାଗ୍ୟ ସତ ଜନମେ ପାଇବ। ଆଜି ପାହିଲା ସୁଖେ ନିଶି ଦେଖିବେ ପ୍ରଭୁ ବ୍ରହ୍ମ ରାଶି। ଗ୍ରାମେ ପଶନ୍ତୁ ବେନି ଭାଇ ବାମ ଦକ୍ଷିଣେ ଥିବେ ଚାହିଁ। କଟାକ୍ଷେ ଚାହିଁ କୃଷ୍ଣ ମୁଖ ଛାଡ଼ିବେ କୋଟି ଜନ୍ମ ଦୁଃଖ। କୃଷ୍ଣର ରଙ୍ଗ ରସ ମୁଖ ନୟନ ପାନେ ହୋଇ ସୁଖ। ଗୁରୁ ଗୌରବ ଯେ ନ ଜାଣି ଦଣ୍ଡେ ନ ଦେଖି ଚକ୍ର ପାଣି। ମଥୁରାପୁର ନାରୀଗଣ ଚାହିଁ ମୋହିବେ ନାରାୟଣ। ମଧୁର ହାସେ କୃଷ୍ଣ ମନ ପଣନ୍ତେ ବାନ୍ଧିବେ ବହନ। ଗୋବିନ୍ଦର ତୀର ସେ ଜିତା ଛାଡ଼ିବେ ଗୋପପୁର ଚିନ୍ତା। ବୁଲାଇ କୃଷ୍ଣ ହଳଧର ଛାଡ଼ି ନ ଦେବେ ଗୋପପୁର। ଯାଦବ ଆଦି 7 ବଂଶ ତାହାର ପୁଣ୍ୟ ଗୋ ଶେଷ। ଅଳ୍ପ ମାଇବେ ତପ ଫଳ ଦେଖିବେ ମଦନ ଗୋପାଳ। ଆମ୍ଭର ପୂର୍ବ ପାପେ ଜାଣ ଅକ୍ରୂର ହୋଇଲା ଦାରୁଣ। ଆମ୍ଭର ଦୁଃଖ ନ ଜାଣଇ ମଥୁରା ନେବ ବେନି ଭାଇ। ଦେହରୁ ପ୍ରାଣ ନେବ ହରି ଆମ୍ଭେ ମରିବୁ ଗୋପ ନାରୀ। ଦେଖି ଗୋପାଳେ ଏଡ଼େ ମନ୍ଦ ବିଚାର ନ କରଇ ନନ୍ଦ। ପୁଅର ଭଲ ନ ଜାଣଇ ଅକ୍ରୂର ବୋଲେ ପଠିଆଇ। ଯଶୋଦା ନ ଜାଣଇ ଏହା କେମନ୍ତେ ଧରିବଟି ହିଆ। ଗୋପାଳେ ବାଇ ପ୍ରାୟ ହୋଇ ଆଗ ହୁଅନ୍ତି ସଜ ସେହି। ଆସ ଗୋ ଓଗାଳିବା ପଥ ଅକ୍ରୂର କେଡ଼େ ବଳବନ୍ତ। ରଥ କରିବା ଖଣ୍ଡ ଖଣ୍ଡ ଛେଦିବା ଅକ୍ରୂରର ମୁଣ୍ଡ। କି କରି ପାରିବେ ଗୋପାଳେ ରଥ ଭାଙ୍ଗିବା ଆମ୍ଭେ ବଳେ। ଶୁଣି କରିବ କଂସ ରୋଷ ଆମ୍ଭେ ନଥିବା ତାର ଦେଶ। ଅର୍ଦ୍ଧ ନିମିଷ କୃଷ୍ଣ ସଙ୍ଗ ଛାଡ଼ି ମଣିବୁ ସତ ଯୁଗ। ଆମ୍ଭର ଦୁଃଖ ମହାଘୋର ବିଧାତା କଲା ଏତେ ଦୂର। ଆମ୍ଭେ ଯେ ରସ କେଳି ବଶ ଜାଣୁନା ବୃନ୍ଦାବନ ଦେଶ। ବିଧାତା ହୋଇଲା ବଇରି ଆଜ ସରିଲା ଆମ୍ଭ ଶିରି। ନିମିଷେ ନ ପାଇ ମୁରାରି କେମନ୍ତେ ହେଲୁ ଗୋପ ନାରୀ। ତକ୍ଷଣେ ପାଇ ବ୍ରହ୍ମ ରାଶି ନିମିଷ କଲୁ ଘୋର ନିଶି। ତାହାର ଗୁଣମାନ ଶୁଣି ଏବେ ମରିବୁ ଗୋପାଳୁଣୀ। ଗୋରୁ ଚରାଉଥାଏ ବନେ ଗୋପେଆ ଶୋଇ ରାତ୍ର ମାନେ। ପଥେ ଗୋ ତାର ରୂପ ଦେଖି ପିଛାଡ଼ି ନ ପାରୁ ଯେ ଆଖି। କଟାକ୍ଷ କରି ବେଣୁ ବାଇ ଜୀବନ ଥାଇ ତାହା ତହିଁ। ଏବେ ମଥୁରାପୁର ଗଲେ କେମନ୍ତେ ବଞ୍ଚିବୁ ଗୋ ଭଲେ। ଏମନ୍ତ ବୋଲି ଗୋପ ନାରୀ କୃଷ୍ଣ ବିଚ୍ଛେଦେ ତନୁ ଘାରି। ଲଜ୍ଜା ଛାଡ଼ିଲେ ଗୋପ ଦାଣ୍ଡେ କୋଡ଼ନ୍ତି ବେନି ଭୁଜ ମୁଣ୍ଡେ। ବିକଳେ ବୁଜିଲେ ନୟନ କାନ୍ଦନ୍ତି ଧରି କୃଷ୍ଣ ନାମ। ମୁକୁନ୍ଦ ଦାମୋଦର ହରି ମାଧବ କୃଷ୍ଣ ଦଇତାରି। ଜୀବନ ଗଲାଟି ଆମ୍ଭର ମଥୁରା ନ ଯା ଦାମୋଦର। ତୋତେ ନ ପାଇ ଭାବଗ୍ରାହୀ ଦିନ ବଞ୍ଚିବୁ କାହା ଚାହିଁ। ଅକ୍ରୂର ଆମ୍ଭ ଚକ୍ଷୁ ନେଲା ଜୀବନ ଥାଉ ନ ମାରିଲା। ରୋଦନ ଶୁଣି ଗୋପୀଜନ ଅକ୍ରୂର କୋପ କଲା ମନ। କହଇ ନନ୍ଦ ମୁଖ ଚାହିଁ ଲେଉଟି ଯିବି ଆଜ ମୁହିଁ। ଜାଣୁନା କଂସର ମହିମା ନଥିବ ଗୋପପୁର ସୀମା। ଲେଉଟି ଗଲେ ଆଜ ମୁହିଁ ଗୋପେ ପାରିବୁ ଟିକି ରହି। ଦଣ୍ଡେ ନ କର ଉଛୁର କୁଶଳ ଇଚ୍ଛା ଯେବେ ତୋର। ରାମ ଗୋବିନ୍ଦ ମୋତେ ଦେଇ ବେଳେହେଁ ଥାଅ ତୁହି ରହି। ଯଶୋଦା ଅକ୍ରୂରକୁ ଚାହିଁ କାନ୍ଦଇ କୃଷ୍ଣ କୋଳେ ନେଇ। ରୋହିଣୀ ଘେନି ହଳଧରେ ରୋଦନ କଲେ ଉଚ୍ଚ ସ୍ୱରେ। ବଜ୍ର ପଡ଼ିଲା ଶିରେ ଜାଣି
କାନ୍ଦନ୍ତି ଯଶୋଦା ରୁହିଣୀ। ବିଧାତା କଲା ବିପରୀତ, କାହାକୁ ସମର୍ପିବୁ ସୁତ। ଜୀବନ ଥିବ ଆଉ କାହିଁ, ମରିବୁ ପୁତ୍ରକୁ ନ ଚାହିଁ। ଯଶୋଦା କୃଷ୍ଣଙ୍କୁ ଅନାଇ, କାନ୍ଦନ୍ତି ମୁଖେ ଚୁମ୍ବ ଦେଇ। ତୁ କୃଷ୍ଣ ଗଲେ ମଧୁପୁରୀ, ଜୀବନ ନ ପାରିବି ଧରି। ଗୋରୋଚ ରାଉ ଯେତେବେଳେ, କାନନେ ଗୋପସୁତ ମେଳେ। ଦଣ୍ଡେ ମୁଁ ନ ଦେଖିଲେ ତୋତେ, ନିମିଷ ହୁଏ ଯୁଗ ସତେ। ପୁଛଇ ଜଣେ ଜଣେ ରାଇ, ପୁତ୍ର ମୋ ନ ଦେଖିଲି କାହିଁ। ହତହରିଣୀ ପ୍ରାୟ ହୋଇ, ରବି କିରଣ ଚାହୁଁଥାଇ। ବେଳ ଯେ ହୋଇଲା ଉଛୁର, କୃଷ୍ଣ ନଇଲା କିମ୍ପା ଘର। ଅନ୍ନ ଭୋଜନ ମାନ ପିତା, ତୋତେ ନ ଦେଖି ମୋର ଚିନ୍ତା। ନିମିଷ ଯୁଗ ପ୍ରାୟ ହୋଇ, ଘର ବାହାର ନ ରୁଚଇ। ତୋର ବଦନ ଯେତେବେଳେ, ଦେଖଇ ନୟନ ଯୁଗଳେ। ତେବେ ମୋ ଜୀବନ ପଶଇ, ସରଲ ବଣି ତୋତେ ଦେଇ। ଏବେ ତୁ ମଧୁପୁର ଗଲେ, ମୁହିଁ ଯିବଇଁ ତୋର ତୁଲେ। ପୁଣି ରାମଙ୍କୁ କୋଳେ ଧରି, ଶୋକେ କହଇ ନନ୍ଦ ନାରୀ। ତୁ ରାମ ବଳେ ବଳିୟାର, କୃଷ୍ଣ ଯେ ନୁହଁଇ ଚତୁର। ସଙ୍ଗ ତୁ ନ ଛାଡ଼ିବୁ ଦଣ୍ଡେ, ଗହଳ ମଥୁରାର ଦାଣ୍ଡେ। ଏମନ୍ତ କହି ନନ୍ଦ ରାଣୀ, ଏମନ୍ତ କହି ନନ୍ଦ ନାରୀ। ବେନି ଲୋଚନୁ ବହେ ବାରି, ଅକ୍ରୂର ଅତି ପର ଯୋଳି। କୋପେ ନନ୍ଦଙ୍କୁ ଦେଇ ଗାଳି। କୃଷ୍ଣ ସାରିଲେ ନିତ୍ୟକର୍ମ, ସଜ ହୋଇଲେ ବଳରାମ। ଗୋପୀଙ୍କ ରୋଦନ ଚହଳ, ଗୋପରେ ଶୁଭୁଅଛି ଗୋଳ। ପ୍ରଳୟ ସିନ୍ଧୁ ପ୍ରାୟ ମଣି, କହନ୍ତି ରାମ ଚକ୍ରପାଣି। ଗୋପାଳେ ଆଗ ଆଗୁସାର, ଗୋରସ ସକଟ ସମ୍ଭାର। ଅକ୍ରୂର ନିତ୍ୟକର୍ମ ସାରି, ରଥେ ତୋଳିଲେ ରାମ ହରି। ମଙ୍ଗଳ ବାଦ୍ୟ ନାଦ ଧ୍ୱନି, ଆନନ୍ଦେ ଉଛୁଳେ ମେଦିନୀ। ଆକାଶେ ଥାଇ ଦେବଲୋକେ, କୁସୁମ ବରଷନ୍ତି ଥୋକେ। ଦିଗେ ଦିଶିଲେ ପରିମଳ, ପବନ ବହଇ ଶୀତଳ। ପଥେ ସମୀର ଅନୁକୂଳ, ଶୂନ୍ୟେ ମିଳିଲେ ମେଘମାଳ। ଗଗନେ ଦୁନ୍ଦୁଭି ଶବଦ, ମଙ୍ଗଳ ଗଲେ ଗୀତନାଦ। ଦେଖନ୍ତି ଦଶ ଦିଗପାଳେ, ବାହାର ହୋଇଲେ ଗୋପାଳେ। ସକଟେ ଯାନ୍ତି ଯୁଥ ଯୁଥ, ଗୋରସ ଭାର ଅପ୍ରମିତ। ବାଜଇ ମଙ୍ଗଳ ମହୁରୀ, ମଥୁରା ଯିବେ ନର ହରି। ଗୋପୀଓ ଗାଳୁଛନ୍ତି ରଥ, କାହିଁକି ଯିବ ଗୋପୀନାଥ। ଆମ୍ଭ ଜୀବନ ହାତେ ଘେନି, ମଥୁରା ଯାଅ ଭାଇ ବେନି। ଏଡ଼େ ନିର୍ଦ୍ଦୟ ତୋର ହିଆ, ଆମ୍ଭରେ ଛାଡ଼ିଲୁ ତୁ ଦୟା। ଯେବେ ଅକ୍ରୂର ତୋତେ ଧରି, ନେଉଛି ମଥୁରା ନଗରୀ। ଆମ୍ଭେ ସକଳେ ତୁମ୍ଭ ସଙ୍ଗେ, ଥିବୁ ତୋ ରଥ ଲାଗେ ଲାଗେ। କଂସର ମୁଖେ ତୋତେ ଦେଇ, ଘରେ ରହିବୁ କିସ ପାଇଁ। ଆମ୍ଭ ସକଳଙ୍କର ଅଳି, ଗୋପନ ଛାଡ଼ ବନମାଳି। କାଳର ପ୍ରାୟେ ଭୋଗ କରି, ଏବେ ପକାଇଛୁ ବିସ୍ମରି। ଶୁଣି କହନ୍ତି ଦାମୋଦର, କୋମଳ ବଚନ ଗଭୀର। ଶୁଣ ଗୋ ସଖୀ ଜନେ ମୋର, ରାଜାର ଆକଟ ଅପାର। ଦେଖ ଆମ୍ଭକୁ ରଥେ ଭରି,
ଅକ୍ରୂର ନେଉଅଛି ଧରି ଧନୁ ଉତ୍ସବ ରଙ୍ଗ ଶୋଭା। ଆମ୍ଭେ ଗୋ ନୟନେ ଦେଖିବା ଉତ୍ସବ ଦେଖି ତୋଷ ମନେ। ଆମ୍ଭେ ଆସିବୁ ଚାରିଦିନେ ତୁମ୍ଭେ ଗୋ ଯାଅ ଯେଝା ଘର। ମନ ନିବେଶି ମୋ ପୟର। ଅକ୍ରୂର ଶୁଣି କୋପ ଭରେ ରଥ ବାହିଲା ଧାତିକାରେ। ଗୋପୀ ଯେ ଛାଡ଼ନ୍ତି ବୋବାଳି ବାଲିରେ ନ ପାରନ୍ତି ଚାଲି। ହାହା ଗୋବିନ୍ଦ ନନ୍ଦ ସୁତ କହିଣ ହୋଇଲେ ମୂର୍ଚ୍ଛିତ। କଦଳୀ ଯେହ୍ନେ ମହାବାତେ ପଡ଼ିଲେ ଗୋପ ନାରୀ ପଥେ। ଗୋପୀ ବିକଳ କୃଷ୍ଣ ଚାହିଁ ଗୋପାଳ ପୁଅଙ୍କୁ ସେ କହି। ସୁଦାମ ନାମେ ଗୋପ ବାଳ ତାର ବିଶ୍ୱାସ ନନ୍ଦ ବାଳ। ତାହାଙ୍କୁ ନିକଟେ ବସାଇ କହିଲେ ବିଶ୍ୱାସ କରାଇ। ଗୋପୀଙ୍କୁ କହ ତୁ ବହନେ ଆମ୍ଭେ ଆସିବୁ ଚାରିଦିନେ। ଧନୁ ଉତ୍ସବ ମୁଁ ଦେଖିବି ରାଜାର ମନ ମୁଁ ତୋଷିବି। ମଥୁରା ନ ରହିବି ଦଣ୍ଡେ ତୁମ୍ଭେ ଯେ ଜଗିଥାଅ ଦାଣ୍ଡେ। ମୋତେ ଦେଖିବ ଚାରିଦିନେ ନନ୍ଦର ଘରେ ରାତ୍ରମାନେ। ମୋହର ସତ୍ୟ ଏ ବଚନ ଏଥକୁ ସାକ୍ଷୀ ନିରଞ୍ଜନ। ତକ୍ଷଣେ କୃଷ୍ଣ ଆଜ୍ଞା ପାଇ ଗୋପୀଙ୍କି କହିଲା ମଣାଇ। ଶୁଣି ଗୋପୀଏ ଛନ ଛନ ଦଣ୍ଡେ ଯେ ନ ରହଇ ମନ। ଚିତ୍ର ପ୍ରତିମା ପ୍ରାୟ ଗୋପୀ ରଥକୁ ଚାହାନ୍ତି ନିରୋପି। କେ ବୃକ୍ଷେ ଉଠିଲା ବହନ ରଥରେ ନିବେଶି ନୟନ। ପିଢ଼ାରେ ଉଠି କେ ଦେଖଇ ବୃକ୍ଷରେ ଥାଇ କେ ଡାକଇ। କେ ଉଚ୍ଚ ଶିଖେ ଉଠି ଡାକି ରଥଧ୍ୱଜକୁ ଦେଇ ଆଖି। କେ ବୋଲେ ଯିବା ଧାତିକାରେ କୃଷ୍ଣ ଭେଟିବା ନଦୀ ତୀରେ। ଶୁଣି ଗୋବିନ୍ଦର ବିଶ୍ୱାସ ଗୋପୀ ଯେ ହୋଇଲେ ନିରାଶ। ନିଶ୍ୱାସ ଛାଡ଼ି ଖେଦ ଭରେ ଜୀବନ ନ ରହେ ଶରୀରେ। ଗୋବିନ୍ଦ ନାମ ଗୁଣି ଗୁଣି ରାତ୍ର ଦିବସହିଁ ନ ଜାଣି। ଜୀବନ ଦେଇ କୃଷ୍ଣ ପାଦେ ଗୋପୀ ଯେ ରହିଲେ ବିଷାଦେ। ଅକ୍ରୂର ତୋଷ ମନ ହୋଇ ବନ ଗହନେ ରଥ ବାହି। ପବନୁ ବେଗେ ରଥ ଗଲା କାଳିନ୍ଦୀ ନିକଟେ ମିଳିଲା। ରଥୁ ଓହ୍ଲାଇବେନି ଭାଇ ଜଳ ପିଇଲେ ତୋଷ ହୋଇ। ନିର୍ମଳ କାଳିନ୍ଦୀର ଜଳ ନିର୍ମଳ କାଳିନ୍ଦୀର ଜଳ ସ୍ୱଭାବେ ଶୀତଳ ପାତାଳ। ଶିର ବଦନେ ଜଳ ସିଞ୍ଚି କର ଯୁଗଳେ ମୁଖ ପୋଛି। ବୃକ୍ଷର ମୂଳେ ରଖି ରଥ ବସିଲେ ରାମ ଗୋପୀନାଥ। ଅକ୍ରୂର ବେନି କର ଯୋଡ଼ି କହଇ କୃଷ୍ଣ ପାଦେ ପଡ଼ି। ହୋ ନାଥ ହୋଇବା ପ୍ରସନ୍ନ କରିବି ଯମୁନାରେ ସ୍ନାନ। ଉଠି ତୋହର ମୁଖ ଚାହିଁ ପବିତ୍ର ହୋଇବ ମୋ ଦେହି। କହନ୍ତି ପ୍ରଭୁ ଭଗବାନ ଯାବେଗେ କର ତୁ ସ୍ନାହାନ। ବହନ ଯିବୁ ମଧୁପୁର ଅକ୍ରୂର ନ କରି ଉଛୁର। ଶୁଣି ଓହ୍ଲାଇ ରଥୁ ଧୀରେ ପଶିଲା କାଳିନ୍ଦୀ ଭିତରେ। ବୁଡ଼ିଲା ମାଧବ ସୁମରି ଜଳେ ଦେଖଇ ନରହରି। ଯେସନେ ଗଲା କୂଳେ ଚାହିଁ ଦେଖଇ ଜଳ ମଧ୍ୟେ ରହି। ଦେଖି ଚକିତ ମନ ହୋଇ କହଇ ଅଇଲେ ପଳାଇ। କଂସର ଡରେ ରଥେ ବସି ବେନି ଶୋଧରେ ଜଳେ ପଶି। ପଳାଇ ଯିବେ ଗୋପପୁର ମୋତେ ମାରିବ କଂସାସୁର। କି ବୁଦ୍ଧି କରିବଇ ମୁହିଁ କୂଳେ ତ ଅଇଲି ବସାଇ। ଗୋପାଳେ ଗଲେ ଯେ ପଳାଇ ଉଠି କୋଳକୁ ଦେଲା ଚାହିଁ। ଦେଖଇ ବୃକ୍ଷ ତଳେ ରଥ ଅଛନ୍ତି ରାମ ଗୋପୀନାଥ। ଚକିତ ହୋଇଲା ଅକ୍ରୂର ଭୟେ କମ୍ପଇ ଥରହର। କହଇ ଜଳେ ଆନ କିସ ମୁହିଁ ଯେ ଦେଖିଲି ଭବିଷ୍ୟ। ମିଛ ନୁହଁଇ ନା ସେ କାଳେ
ପୁଣି ବୁଡ଼ିଲା ଆଉ ବେଳେ ଦେଖିଲା ରତ୍ନମୟ ପୁରେ ସୁବର୍ଣ୍ଣ ବିମାନ ଉପରେ ଚକିତ ହୋଇଲା ଅକ୍ରୂର କୋଟିଏ ଚନ୍ଦ୍ରପଟାନ୍ତର ଅନନ୍ତ ରୂପେ ହଳଧର କୋଟିଏ ଚନ୍ଦ୍ର ଦିବାକର ସୁରଙ୍ଗ ରତ୍ନ ସିଂହାସନ ଶୀତଳ ବହଇ ପବନ ସହସ୍ର ଫଣା ଫଣି ଶିର କଟି ଦୁକୂଳ ପୀତାମ୍ବର ରୂପେ ଶୋଭିତ ସିଦ୍ଧଗିରି କୋଟିଏ କାମ ନୁହେଁ ସରି ମଣି କଙ୍କଣ ବନମାଳ ସୁନ୍ଦର ଅଳକା କପୋଳ କଟି ମେଖଳା ରତ୍ନହାର ନିବିଡ଼ ସୁରଙ୍ଗ ଅଧର ହାର କେୟୁର ଝଟକନ୍ତି ଯେହ୍ନେ ଗଗନେ ଗ୍ରହପନ୍ତି ଅନନ୍ତ କୋଳେ ବନମାଳି ନୀଳଜୀ ମୁତ ଦେହ ଝଳି ପୀତବସନ ବନମାଳ ଶ୍ରବଣେ ମକର କୁଣ୍ଡଳ ସୁନ୍ଦର ଦିଶେ ଭୁଜ ଚାରି ଶଙ୍ଖ କମଳ ଚକ୍ରଧାରୀ ବିକଚ କମଳ ଲୋଚନ ସୁନ୍ଦର ହର୍ଷିତ ବଦନ ଅନଙ୍ଗ ରୂପ ଭୁରୁ ରେଖା ସୁନ୍ଦର କପୋଳ ନାସିକା ରଙ୍ଗ ଅଧରେ ମନ୍ଦହାସ କରେ କଙ୍କଣ ରତ୍ନ ତ୍ରାସ ଚତୁର ଭୁଜ ଜାନୁ ଯାଏ ଦିଶେ ମର୍କତ ସ୍ତମ୍ଭ ପ୍ରାଏ ସୁନ୍ଦର ହୃଦେ ପୀତବାସ ଶ୍ରୀବତ୍ସ ଚିହ୍ନ ବାମ ପାଶ ଦକ୍ଷିଣାବର୍ତ୍ତ କମ୍ଭୁଗ୍ରୀବ ପେଟେ ତ୍ରିବଳି ପଦ୍ମନାଭ ନାଭି ଗଭୀର ମଝା କ୍ଷୀଣ ବିଶାଳ କୋଟି ରତ୍ନ ଦାମ ନିତମ୍ବ ହସ୍ତି କୁମ୍ଭ ଜିଣି ସୁନ୍ଦର ଦିଶଇକା ଛେଣି ଉଲଟ ରମ୍ଭା ଜାନୁ ଯୁଗ ଗୁଳୁଫ ବେନି ସଞ୍ଜ ତୁଙ୍ଗ ମାଣିକ ପ୍ରାୟ ନଖ ପନ୍ତି ଅଙ୍ଗୁଳି ଅଗ୍ରେ ଝଟକନ୍ତି ନବ ବଲ୍ଲଭ ପ୍ରାୟ ଝଳି କୋମଳ ଦିଶଇ ଅଙ୍ଗୁଳି କମଳ କୋଶ ପ୍ରାୟ ହୋଇ ବେନି ଚରଣେ ବିରାଜଇ ଅମୂଲ୍ୟ ରତ୍ନମାନ ମିଶି ବିବିଧ ଅଳଙ୍କାର ରାଶି ଶିରେ ମୁକୁଟ ଶୋହେ ହାର କଟି ମେଖଳା ରତ୍ନସାର ଉତ୍ତରୀ ଯଜ୍ଞ ସୂତ୍ର କନ୍ଧେ କୁଣ୍ଡଳ କର୍ଣ୍ଣ ଯୁଗ ମଧ୍ୟେ ହିରଣ୍ୟମୟ ତେଜ ରାଶି ଚତୁର ଭୁଜ ସେ ପ୍ରଶଂସୀ ଚକ୍ର କମଳ ଗଦା ସଙ୍ଗ ଚକ୍ର କମଳ ଗଦା ଶଙ୍ଖ ଗଣ୍ଡ ଯୁଗଳ ରାହୁ ରେଖ ଶ୍ରୀବତ୍ସ ଚିହ୍ନ ହୃଦୟରେ ବନମାଳ ଯେ ଲମ୍ବେ ଉରେ ସୁନନ୍ଦ ଆଦି ମହୁ ମୁନି ସୁନନ୍ଦ ଆଦି ବହୁ ମୁନି କରେ ଚାମର ଛନ୍ତି ଘେନି ଶକଟ ଆଦି ମୁନି ଗଣେ ଖଟନ୍ତି ଅଭୟ ଚରଣେ ବ୍ରହ୍ମା ଶଙ୍କର ଇନ୍ଦ୍ର ଘେନି ସ୍ତୁତି କରନ୍ତି ସୁର ମୁନି କିନ୍ନର ଚୁମ୍ବର ନାରଦ ବିଣାସ ବଦେ ଗୀତ ନାଦ ବକତ ପ୍ରହ୍ଲାଦ ଆଦି ଧ୍ରୁବ ଭୃଷଣ୍ଡ ବେଦବାଦୀ ନିର୍ମଳ ବାଣୀ ଯେଝା ମତେ ସ୍ତୁତି କରନ୍ତି ଅବିରତେ କମଳା ଆଦି ଅଷ୍ଟଦେବୀ ଧୀରେ ଚରଣ ତଳେ ସେବି ଏମନ୍ତ କୃଷ୍ଣ ରୂପ ଜଳେ ଦେଖି ଅକ୍ରୂର ବେନି ଡୋଳେ ରୋମାଞ୍ଚ ହୋଇଲା ଶରୀର ଚକ୍ଷୁ ଦ୍ୱୟରୁ ବହେ ନୀର ଆନନ୍ଦେ କଣ୍ଠ ଗଦ ଗଦ ମୁଖେ ସ୍ଫୁରିଲା ଚାରି ବେଦ ପାଦେ ପଡ଼ିଲା ବେଗ ହୋଇ ଉଠିଲା ଶିରେ କର ଦେଇ ସଭଏ ବୁଝିଲା ନୟନ ପୁଣି ଚାହଁଇ ଛନ ଛନ ଅତି ହିଁ ଗଭୀରେ ବୁଡ଼ିଲା କର ଅଞ୍ଜଳି ଶିରେ ଦେଲା ଭୟେ କମ୍ପଇ ତାର ଦେହି ସ୍ତୁତି କରଇ କୃଷ୍ଣ ଚାହିଁ କହଇ ବିପ୍ର ଜଗନ୍ନାଥ ଗୋବିନ୍ଦ ଚରଣେ ମୋ ଚିତ କାଳିନ୍ଦୀ ଜଳେ ଦେଇ ଚିତ ସୁଜନେ ଚିନ୍ତ କୃଷ୍ଣ ପଥ ଜନ୍ମ ମରଣ ଭୟ ନାହିଁ କୃଷ୍ଣ ଚରଣେ ହୁଅ
जन्म मरण भय नाश कृष्ण चरणे हुआ दास निरते चिंत राम हरि भवसागर हुआ पारी। इति श्री महते महापुराणे पारमहंस्य संहिताया 82 दशम स्कंदे श्रीकृष्ण मथुरागमने अक्रूर दर्शनेन द्विचत्वारिंशोऽध्यायो। ओम नमो भगवते वासुदेवाय।